କରିଅଛି ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ସେଥିପାଇଁ ମୁଁ ଜଳୁଛି। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ମହେନ୍ଦ୍ର ଉଠାଣି ସିଂ ପ୍ରଥମ ଥର ପାଇଁ ଗୋଟିଏ ଖ୍ରୀଷ୍ଟୀୟ ଭକ୍ତିପୂର୍ଣ୍ଣ ଅନୁତାପ ସଙ୍ଗୀତଟିଏ ରଚନା କରିଛି ଏବଂ ସ୍ୱର ସଂଯୋଜନା କରିଛି। ଏହି ଗୀତଟିକୁ କଣ୍ଠଦାନ କରିଛନ୍ତି ଭାଇ ମନୋଜ କୁମାର ବେହେରା ଏବଂ ଏହି ଗୀତର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ପ୍ରଥମ ଥର ପାଇଁ ଆମ ଓଡ଼ିଶାର ସ୍ୱନାମଧନ୍ୟ ଖ୍ରୀଷ୍ଟୀୟ ସମାଜର ମ୍ୟୁଜିସିଆନ୍ ଭାଇ ପରଶ କୁମାର ସିଂ ଏବଂ ଏହି ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଭାଇ କିଶୋର କୁମାର ପରିଛା। ଏହି ଗୀତକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଏବଂ କେ କୁମାର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ক্ষমা কর ক্ষমা কর ক্ষমা কর প্রভু ক্ষমা কর ক্ষমা কর ক্ষমা কর